ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସବୁବେଳେ ସ୍ୱାଗତ କରୁଛି ମୋର ଛୋଟିଆ ମିନି ବ୍ଲଗ୍। ମୋତେ ଲାଗୁଥିଲା ବହୁତ ଭୋକ, ସେଇଥିପାଇଁ ବାହାରିଲି ଖାଇବାକୁ। କିନ୍ତୁ ଆମ ସୁପ୍ରେସର କହିଲା, ଖାଇବା ଦରକାର ନାହିଁ, ଏବେ ଚାଲ ଯିବା ଚିକେନ ଆଣି। ଚିକେନ ଆଣିଗଲା ବେଳକୁ ଆମ ସୁପ୍ରେସର କହୁଥିଲା ବହୁତ କଥା। ମୁଁ କହୁଥିଲି ଧୀରେ ଚାଲ, କିନ୍ତୁ ସୁପ୍ରେସର ଶୁଣିଲା ନାହିଁ କଥା। ବେଳେ ଦେଖିଲୁ ଆମେ ହାତୀ। କିଛି ସମୟ ଗଲା ପରେ ଆମ ପେଟ୍ରୋଲ ସରିଲା। ଆମ ସୁପ୍ରେସର କହୁଥିଲା ଆଉ ମୋ ମୁଣ୍ଡ ଟେନସନ୍ ହେଇଗଲାଣି ବୋଲି। ମୁଁ କହିଲା, ଆମ ସୁପ୍ରେସର କହୁଛି ପେଟ୍ରୋଲ ଅଛି କହିକି, କିନ୍ତୁ ପେଟ୍ରୋଲ ନଥିଲା କିଛି। ଆମ ସୁପ୍ରେସର କହୁଛି ମୁଁ ଗଡ଼େଇକି ଷ୍ଟାର୍ଟ କରିବି କହିକି ଗଡ଼ି ଗଡ଼ି ଚାଲିଲା। ଆସିଲା ବେଳେ କ'ଣ ହେଉଛି ଦେଖ। ଆସିଲା, ଷ୍ଟାର୍ଟ ହେଇଗଲା। କହୁଛି ଯେ ଷ୍ଟାର୍ଟ ହେଇଗଲା କହିକି, କିନ୍ତୁ କିଛି ସମୟ ଗଲା ପରେ ହେଇଗଲା ଷ୍ଟାର୍ଟ ବନ୍ଦ। ଆମ ସୁପ୍ରେସର ଫୋନ୍ କରୁଥିଲା ଆଉ ଜଣକୁ। ଆପଣମାନେ ଦେଖିପାରୁଥିବେ ଆମର ଧକ୍କା ମାରି ମାରି ନେବାର। ପେଟ୍ରୋଲ ପମ୍ପ ଯାଇ ଗଲୁ ଆମେ ସବୁ। ପେଟ୍ରୋଲ ପକେଇଲା ପରେ ବହୁତ ପେଟ୍ରୋଲ ପକେଇଦେଲା, ସେଇଥିପାଇଁ କାଢୁଥିଲା ଆହୁରି। କିଛି ସମୟ ପରେ ପହଞ୍ଚିଲୁ ଚିକେନ ଦୋକାନକୁ। ଚିକେନ ନେଇ ଆମେ ପହଞ୍ଚିଲୁ ଆମ କମ୍ପାନୀକୁ। ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।